कुछ तो लोग कहेंगे, लोगों का काम है कहना। ଏ ଗୀତଟି ରାଜେଶ ଖାନ୍ନାଙ୍କର ଗୋଟେ ବହୁତ ପପୁଲାର ଫିଲ୍ମର ଗୀତ। ତେବେ ମୋତେ ଲାଗେ ଏ ଗୀତର ଇମ୍ପୋର୍ଟାନ୍ସ ସବୁଦିନ ପାଇଁ ଅଛି, କାରଣ ଆମେମାନେ ସବୁବେଳେ ବହୁତ ସମୟ ନଷ୍ଟ କରୁ ଏବଂ ବହୁତ କାମ କରିପାରୁନା ଏଇଆ ଭାବିକି ଯେ ଲୋକେ କ'ଣ କହିବେ। ଆମେ ଯଦି ଏହା କରୁ ତାହେଲେ ଲୋକେ କ'ଣ କହିବେ, ଆମେ ଯଦି ଏହା କହୁ ତାହେଲେ ଲୋକ କ'ଣ କହିବେ। ଏହା ଭାବି ଭାବି ବହୁତ ଲୋକଙ୍କର ବହୁତ ସୁଯୋଗ ହାତ ଛଡ଼ା ହେଇଯାଏ। ମୁଁ ଗୋଟେ ଛୋଟ ଗପଟି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ସେ ଗପଟି ଆଗରୁ ଶୁଣିଥିବେ। ଅନେକ ଦିନ ତଳେ ଗୋଟେ ବାପ ପୁଅ ସେମାନେ ବାହାରିଲେ ହାଟକୁ ଯେ ଆମେ ଆଜି ଗୋଟେ ଗଧ କିଣିବା। ତାଙ୍କର ଘରେ ଚାଷ କାମ ପାଇଁ ଗଧଟିଏ ଦରକାର ଥିଲା। ସେମାନେ ଗଧଟି କିଣି ଯେତେବେଳେ ଘରକୁ ଫେରୁଥିଲେ, ସେ ଗଧଟିକୁ ଦେଖି ଜଣେ ଲୋକ କହିଲା ଯେ ଏ ବାପ ପୁଅ ଦୁଇ ଜଣ ବୋଧେ ପୁରା ବୋକା, ଗଧଟିଏ କିଣିଲେ ହେଲେ ତା ଉପରେ କେହି ବସୁନାହାନ୍ତି। ବାପଟି କହିଲା ଯେ ପୁଅ ତୁ ବସିଯା। ପୁଅଟି ବସିଲା। କିଛି ବାଟ ଗଲା ପରେ ଆଉ ଗୋଟିଏ ଲୋକ ଦେଖିଲା ଏବଂ କହିଲା ଯେ ଏଇଟା କେମିତିକା ପୁଅ, ତା ବାପାଟା ଚାଲି ଚାଲି ଯାଉଛି, ସେ ନିଜେ ବସିଛି ଗଧ ଉପରେ। ଏହା ଶୁଣିକି ତା ପୁଅଟା ଓହ୍ଲେଇ ପଡ଼ିଲା ଏବଂ ତା ବାପାକୁ କହିଲା ଯେ ବାପା ଆପଣ ବସନ୍ତୁ, ମୁଁ ଚାଲି ଚାଲି ଯାଉଛି। ବାପା ତାପରେ ସେ ଗଧଟି ଉପରେ ବସିଲେ। ପୁଣି କିଛି ବାଟ ଯାଇଛି, ଆଉ ଜଣେ ଲୋକ ଦେଖି କହିଲା ଯେ ଏ ବାପାଟା କେମିତିଆ ବାପା, ସାନ ପିଲାଟା ଚାଲି ଚାଲି ଯାଉଛି, ନିଜେ ସେ ଗଧ ଉପରେ ବସିଯାଇଛି। ସେଇଟା ଶୁଣିକି ସେ ବାପଟି ପୁଣି ସେ ଗଧରୁ ଓହ୍ଲେଇ ପଡ଼ିଲା ଏବଂ ଦୁଇ ଜଣଙ୍କ ରାଗିଗଲେ ଏବଂ କହିଲେ ଯେ ଆମେ ନା ଖାଲି ଗଧକୁ ଛାଡ଼ିବା ନା କେହି କେହି ଜଣେ ଜଣେ ବସିବା, ଆମେ ଦୁଇ ଜଣଙ୍କ ସେ ଗଧ ଉପରେ ବସିବା। ଦୁଇ ଜଣଙ୍କ ସେ ଗଧ ଉପରେ ପୁଣି ବସି ପଡ଼ିଲେ। କିଛି ବାଟ ଗଲା ପରେ ପୁଣି ଆଉ ଗୋଟେ ଲୋକ ସେମାନଙ୍କୁ ଦେଖି କହିଲା ଯେ ବାପ ପୁଅ ଦୁଇ ଜଣ କେତେ ନୃଶଂସ ଯେ ଦୁଇ ଜଣଙ୍କ ଗୋଟେ ଗଧ ଉପରେ ବସିଯାଇଛନ୍ତି। ଏହା ଶୁଣି ବାପ ପୁଅ ଦୁଇ ଜଣ ଏତେ ଜୋର ରାଗିଗଲେ ସେ ଗଧଟିକୁ ନେଇ ନଈରେ ଫୋପାଡ଼ି ଦେଲେ। ଏ କଥାଟି ବା ଏ ଗପଟିର କହିବାର ଅର୍ଥ ହେଲା, ଯଦି ଆମେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଶୁଣିବା ଯେ ଅନ୍ୟମାନେ ଆମକୁ କ'ଣ କହିବେ ବା ଲୋକେ କ'ଣ କହିବେ, ତାହେଲେ ଆମେ ଜୀବନରେ କିଛି ବି କାମ କରିପାରିବାନି। ଲୋକମାନେ ଆମ ସମ୍ପର୍କରେ କ'ଣ ଭାବୁଛନ୍ତି ତାକୁ ବି ଯଦି ଆମେ ଭାବିବା, ତାହେଲେ ଲୋକମାନେ କ'ଣ ଭାବିବେ। ମୁଁ ଆଉ ଗୋଟେ ଛୋଟ କଥାଟି ଆପଣଙ୍କୁ କହିବାକୁ ଚାହେଁ ଯେ ଅନେକ ବର୍ଷ ତଳେ ଜଣେ ସାଧୁ, ଜଣେ ମୁନି, ସେ ବୈତରଣୀ ନଦୀକୁ ଗାଧୋଇବା ପାଇଁ ବାହାରିଲେ ଏବଂ ତାଙ୍କର ଶିଷ୍ୟ ନଦୀ କୂଳରେ ତାଙ୍କର ଲୁଗାପଟା ଜଗିକି ଛିଡ଼ା ହେଇଥାନ୍ତି। ସେ ଋଷିମୁନି ଯେତେବେଳେ ନଦୀ ଭିତରକୁ ପଶିଲେ, ଗାଧେଇକି ବାହାରିବାକୁ ଆସିଲେ, ଦେଖିଲେ ଯେ ଗୋଟେ ବିଛାଟିଏ ସେ ପାଣିରେ ପହଁରି ନପାରି ବୁଡ଼ିଯିବାକୁ ଲାଗିଛି ଏବଂ ଗୋଟେ ପତ୍ରର ସାହାରା ନେଇଛି ଏବଂ ଆଉ ଟିକେରେ ସେ ବିଛାଟି ବୁଡ଼ିଯିବ। କିଛି ନ ଭାବିକି ସେ ବିଛାଟିକୁ ସେ ତାଙ୍କ ହାତରେ ଉଠେଇ ଆଣିଲେ। ଦୂରେ ରହି ତାଙ୍କ ଶିଷ୍ୟ ଦେଖୁଥାଏ ଏବଂ ଜୋରରେ ଚିତ୍କାର କରୁଥାଏ ଯେ ଗୁରୁଦେବ ସେ ବିଛାଟିକୁ ଛାଡ଼ି ଦିଅନ୍ତୁ, ସେ ଆପଣଙ୍କୁ କାମୁଡ଼ି ଦେବ। ଗୁରୁଦେବ ସେ ବିଛାଟିକୁ ଛାଡ଼ି ଦିଅନ୍ତୁ, ସେ ଆପଣଙ୍କୁ କାମୁଡ଼ି ଦେବ। ହେଲେ କିଛି ନ ଶୁଣି ସେ ସାଧୁମୁନି ଜଣଙ୍କ ସେ ବିଛାଟିକୁ ହାତରେ ଉଠେଇ ଆଣିଲେ। ସେ ବିଛାଟି ସେ ସାଧୁଙ୍କୁ କାମୁଡ଼ିବାରେ ଲାଗିଥାଏ, ଗୋଟେ ପରେ ଗୋଟେ ତାର ବିଷାକ୍ତ ଲାଙ୍ଗୁଡ଼ରେ ଦଂଶିବାରେ ଲାଗୁଥାଏ, କାମୁଡ଼ିବାରେ ଲାଗୁଥାଏ। ଯେତେ ସେ ଚିତ୍କାର କରୁଥାଏ ଶିଷ୍ୟଟି ଯେ ଗୁରୁଦେବ ତାକୁ ଛାଡ଼ି ଦିଅନ୍ତୁ, ଯେତେ କଷ୍ଟ ହେଲେ ମଧ୍ୟ ସେ ସାଧୁମୁନି ଜଣକ ତାକୁ ଆଣି କୂଳରେ ଛାଡ଼ିଲେ। ତାଙ୍କ ଶିଷ୍ୟ ତାଙ୍କୁ ପଚାରିଲେ, ଗୁରୁଦେବ ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଆପଣ କାହିଁକି ସେ ବିଛାଟିକୁ ଆପଣଙ୍କ ହାତରେ ଆଣିଲେ? ସେ ଆପଣଙ୍କୁ ଏତେ ଥର କାମୁଡ଼ିଲା, ଆପଣଙ୍କୁ ଏତେ କଷ୍ଟ ହେଉଥିବ। ସେ ସାଧୁମୁନି ଜଣକ ତାକୁ କହିଲେ ଯେ ଜୀବନରେ ଆମକୁ ଯାହା ଶ୍ରେଷ୍ଠ ଲାଗେ ସେ ହିଁ କରିବା ଦରକାର। ସେ ବିଛାଟି କାମୁଡ଼ିବା ହିଁ ତା'ର ଶ୍ରେଷ୍ଠ କାର୍ଯ୍ୟ ବୋଲି ଭାବିଛି ଏବଂ ସେ ସେତିକି ହିଁ ଜାଣିଛି, ତେଣୁ ସେ ମୋତେ କାମୁଡ଼ିଲା ଏବଂ ମୋତେ ଲାଗିଲା ଯେ ମୋର ଶ୍ରେଷ୍ଠ କାର୍ଯ୍ୟ ହେଉଛି ବା ମୁଁ ଭଲ ଭାବରେ ଜାଣିଛି କାହାକୁ ବଞ୍ଚେଇବା, ତେଣୁ ମୁଁ ତାକୁ ବଞ୍ଚେଇକି ଆଣିଲି। ତେଣୁ ଆମେମାନେ ମଧ୍ୟ ଯାହା ଆମ ଜୀବନରେ ଶ୍ରେଷ୍ଠ ବା ଯାହା ଆମ ଜୀବନରେ ଆମେ ବେଷ୍ଟ କରିପାରିବା ତାହା ହିଁ କରିବା ଉଚିତ। କିଏ ଆମକୁ କ'ଣ କହିଲା, କିଏ ଆମକୁ ସମ୍ପର୍କରେ କ'ଣ ଭାବୁଛି, ସେ ସମ୍ପର୍କରେ ନ ଭାବି ନ ଚିନ୍ତା କରି ଆମେମାନେ ଆମର କାର୍ଯ୍ୟରେ ମନୋନିବେଶ କରିବା ଦରକାର ବା ଆମର କାର୍ଯ୍ୟ କିଭଳି ଭାବରେ ବେଷ୍ଟ ହେବ, ଶ୍ରେଷ୍ଠ ଭାବରେ ହେବ, ସେ ଦିଗରେ ମନୋନିବେଶ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Please do like and subscribe Akash Inspires.